Good morning, my dear students, and welcome once again to the online class of Kamdev Sadhana Public School. ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ପୁସ୍ତକର ଚତୁର୍ଦ୍ଦଶ ପାଠ ଅର୍ଥ ପଞ୍ଚମ ବିଭକ୍ତି ପ୍ରୟୋଗ ବିଷୟରେ ପଢ଼ିବା। ଆମେ ପୂର୍ବରୁ ଚାରୋଟି କାରକ ବିଷୟରେ ପଢ଼ିଥିଲେ, କର୍ତ୍ତୃକାରକ, କର୍ମକାରକ, କରଣକାରକ ଏବଂ ସମ୍ପ୍ରଦାନ କାରକ। ଆଜି ପଢ଼ିବା ଅପାଦାନ କାରକ ପଞ୍ଚମୀ ବିଭକ୍ତି। ପ୍ରଥମେ ଜାଣିବା ଏ ଅପାଦାନ କାରକ କାହାକୁ କୁହାଯାଏ। ନା ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ ତାହାକୁ ଅପାଦାନ କାରକ କୁହାଯାଏ। ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ ତାହାକୁ ଅପାଦାନ କାରକ କୁହାଯାଏ। ଯେପରିକି ଏଠି ଅଛି ବୃକ୍ଷାତ୍ ଫଳାନି ପତନ୍ତି, ତାମାନେ ଗଛରୁ, ବାଳକାତ୍ ବୃକ୍ଷାତ୍ ରୁ, କାରଣ ପଞ୍ଚମ ବିଭକ୍ତିର ଓଡ଼ିଆ ହେଉଛି କ'ଣ ରୁ, ତାର ସାଇନ୍ ହେଉଛି ରୁ, ତାର ଗଛରୁ ଫଳାନି ମାନେ ଫଳ ଗୁଡ଼ିକ, ପତନ୍ତି ମାନେ ପଡ଼ୁଛନ୍ତି, ତାହେଲେ ଗଛରୁ ଅଲଗା ହେଉଛି। ତେଣୁ ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ, ଏଠି ଫଳର ବିଚ୍ଛେଦ ଘଟୁଛି କାହାଠାରୁ ନା ଗଛରୁ, ଗଛରୁ ଅଲଗା ହେଲା ଫଳ। ତେଣୁ ବୃକ୍ଷାତ୍ ହେଲା ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି। ବାଳଃ ବାହନାତ୍ ଅବତରନ୍ତି, ତାହେଲେ ବାଳକଟି ବାହନାତ୍ ଅର୍ଥାତ୍ ଗାଡ଼ିରୁ ଅବତରଣ ବା ଓହ୍ଲାଉଛି। ତେଣୁ ବାଳକର ବିଚ୍ଛେଦ ଘଟୁଛି କାହାଠାରୁ ନା ଗାଡ଼ିରୁ, ତେଣୁ ଗାଡ଼ିର ହେଲା ବାହାନାତ୍, ତ ପଞ୍ଚମ ବିଭକ୍ତି ହେଇଛି ଏଠାରେ। ଗାଡ଼ିର ପଞ୍ଚମ ବିଭକ୍ତି ହେଇଯିବା ବାହନାତ୍ ଅବତରନ୍ତି। ନଳିକାୟାଃ ଜଳଂ ନିପତତି, ନଳିକାରୁ ବା ନଳୀରୁ ବା ନଳ ଯାହାକୁ ଆମେ କହୁଛୁ ନଳରୁ ଜଳଂ ନିପତତି, ଜଳଟି ବାହାରୁଛି ବା ପଡ଼ୁଛି। ମହିଳା ନଦ୍ୟାଃ ଜଳମ୍ ଆନୟତି, ମହିଳାଟି ନଦୀରୁ ଜଳ ଆଣୁଛନ୍ତି, ନଦୀରୁ ଜଳର ବିଚ୍ଛେଦ ଘଟୁଛି। ତେଣୁ ନଦ୍ୟାଃ ନଦୀରୁ ଜଳମ୍ ଆନୟତି। ଏହାକୁ ତୁମେମାନେ ଭଲ ଭାବରେ ପଢ଼ିବ। ଅଭିନେତା ବିଦେଶାତ୍ ଆଗଚ୍ଛତି, ବିଦେଶରୁ ଅଭିନେତାଟି ଆସୁଛନ୍ତି। ବୃଷ୍ଟିଃ ଆକାଶାତ୍ ପତତି, ବର୍ଷା ଆକାଶରୁ ପଡ଼ୁଛି। ବାନରଃ ବନାତ୍ ଆଗଚ୍ଛତି, ବାନରଟି ବଣରୁ ଆସୁଛି। ଶବ୍ଦଃ ବାହନାତ୍ ଭବତି, ଅର୍ଥାତ୍ ଶବ୍ଦଟି ବାହନରୁ ହେଉଛି, ଶବ୍ଦଟି ବାହନାତ୍ ବାହନରୁ ବାହାରୁଛି ବା ହେଉଛି। ତୈଳଂ କୁପ୍ୟାଃ ସ୍ରବତି, ତୁମେ ଭଲ ଭାବରେ ପଢ଼ିପାରିବ। ମୁଦ୍ରିକା ଅଙ୍ଗୁଲ୍ୟାଃ ପତତି, ଆଙ୍ଗୁଳିରୁ ମୁଦିଟି ପଡ଼ୁଛି, ତେଣୁ ଆଙ୍ଗୁଳିରୁ ବିଚ୍ଛେଦ ଘଟୁଛି। ଏଠିକି ସେଇଭଳିଆ ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ତାର ପଞ୍ଚମ ବିଭକ୍ତି ତୁମେମାନେ ଭଲ ଭାବରେ ମୁଖସ୍ଥ କରି ଖାତାରେ ଲେଖିବ। ଯେମିତି ଘଟଃ ରହୁଛି ଘଟାତ୍, ଘଟାଭ୍ୟାମ୍, ଘଟଭ୍ୟଃ, ଘଟେଭ୍ୟଃ। ବାଳକ ରହୁଛି ବାଳକାତ୍, ବାଳକାଭ୍ୟାମ୍, ବାଳକେଭ୍ୟଃ, ଅକାରାନ୍ତ ସେଇଭଳିଆ। ଘଟ ମଧ୍ୟ ସେଇଭଳିଆ ଅକାରାନ୍ତ ଶବ୍ଦ ଘଟ, ତେଣୁ ବାଳକ ଘଟ ଏ ଦୁଇଟା ହେଉଛି ଅକାରାନ୍ତ ଶବ୍ଦ, ତେଣୁ ତାଙ୍କର ପଞ୍ଚମ ବିଭକ୍ତି ମଧ୍ୟ ଏକା ହେବ। ବାଳକାତ୍ ଘଟାତ୍, ବାଳକାଭ୍ୟାମ୍ ଘଟାଭ୍ୟାମ୍, ବାଳକେଭ୍ୟଃ ଘଟେଭ୍ୟଃ। ଏହାକୁ ତୁମେ ଭଲ ଭାବରେ ପଢ଼ିଦେବ। ହସ୍ତଃର ହସ୍ତାତ୍, ହସ୍ତାଭ୍ୟାମ୍, ହସ୍ତେଭ୍ୟଃ। କପିର ଟିକାରାନ୍ତ ଶବ୍ଦ ହେଉଛି କପିଃ, କପେଃ, କପିଭ୍ୟାମ୍, କପିଭ୍ୟଃ। ଏଠି ମଧୁ ଉକାରାନ୍ତ ଶବ୍ଦ ମଧୁ, ମଧୁନଃ, ମଧୁଭ୍ୟାମ୍, ମଧୁଭ୍ୟଃ। ଏହାଦ୍ୱାରା ତୁମେ ପଞ୍ଚମ ବିଭକ୍ତି ଏହାକୁ ଭଲ ଭାବରେ ପଢ଼ିବ, ପ୍ରାକ୍ଟିସ୍ କରିବ। ଧନ୍ୟବାଦ।